କିନ୍ତୁ ରୀତିଯୁଗୀୟ ସାହିତ୍ୟର ଏକ ଅନବଦ୍ୟ କଳାକୃତି ହେଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କବି ସୂର୍ଯ୍ୟ ବଳଦେବ ରଥ ଯେଉଁଭଳି ଭାବରେ ତାଙ୍କର ଏହି ଚଉତିଶା ରଚନା କରିଛନ୍ତି ଏବଂ କରୁ କ୍ଷୟ ପର୍ଯ୍ୟନ୍ତ ପ୍ରତ୍ୟେକଟି ଗୀତରେ କୃଷ୍ଣ ପ୍ରେମ ଓ ରାଧା ପ୍ରେମର ମାଧୁର୍ଯ୍ୟକୁ ସମ୍ପାଦିତ କରିଛନ୍ତି। ପ୍ରତି ପାଶ୍ଚାତ୍ୟର ଜଣେ ପଣ୍ଡିତ ଡେଭିଡ୍ ଡେନେନ୍ ସିଏ ଆକର୍ଷିତ ହୋଇକି ତାହାକୁ ସିଏ ଭାବିଲେ ଯେ ହଁ ଓଡ଼ିଶାର ଯେଉଁ ଏ ପ୍ରକାର ରୁଚିଶୀଳ ସମ୍ଭ୍ରାନ୍ତ ସାହିତ୍ୟ ଅଛି ତାହା ବିଶ୍ୱ ଜାଣିବାର ଆବଶ୍ୟକତା ଅଛି। ସେଥିପାଇଁ ତାହାକୁ ଇଂରାଜୀରେ ଅନୁବାଦ କରିଛନ୍ତି ଏବଂ ନିଜେ ଶାରୀରିକ ଭାବରେ ଅସୁସ୍ଥ ଥାଇ ସୁଦ୍ଧା ସେ ଯେଉଁଭଳି ଭାବରେ ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରକୁ ନେଇଯିବାର ପ୍ରୟାସ କରିଛନ୍ତି। ଆଜି ଏକ ପ୍ରକାଶନ ସଂସ୍ଥା ତରଫରୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଏ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା ଏଥିରେ ସମସ୍ତେ ତାହାକୁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି ଯେ ସେ ବହିଟିକୁ ଅନ୍ୟାନ୍ୟ ସର୍ବଭାରତୀୟ ଭାଷାରେ ମଧ୍ୟ ଅନୁବାଦ କରାଯିବ ଏବଂ ନିକଟ ଅତୀତରେ ଓଡ଼ିଶା ସରକାର ଏକ ଅନୁବାଦ ଏକାଡେମୀର ପ୍ରତିଷ୍ଠା କରିବା ପାଇଁ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡର ଘୋଷଣା କରିଛନ୍ତି। ତେଣୁ ଆମର ଯେଉଁ ସାହିତ୍ୟ ଅଛି ବଂଶଯୋଗ୍ୟ ସାହିତ୍ୟ କଥା କୁହନ୍ତୁ ବା ଆଧୁନିକ ସାହିତ୍ୟ କଥା କୁହନ୍ତୁ ତାହା ବିଶ୍ୱ ଦରବାରକୁ ଯିବାର ଆବଶ୍ୟକତା ଅଛି ଏବଂ ବିଶ୍ୱ ଦରବାରର ବିଭିନ୍ନ ସାହିତ୍ୟ ଆମ ଭାଷାରେ ରୂପାନ୍ତରିତ ହୋଇ ଅନୁବାଦିତ ହୋଇ ଆମ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।